ভয় নাই বর্ষি বিশ্বমিত্র উদ্যান বলি সে কোন জানি নাই তুমি মানে এর কি সম্মান পাইল না গুরুদেব आम्बे सत चेष्टा करी यार कौन सन्धान पाइलु ना से बहुत दुखित गुरुदेव तेरे शुण तुम मान छड़ा आम उद्यान जदि कई पुष्प चोरी करे तेरे तार हस्तपद आम उद्यान वृक्ष बंद यह मोर आदेश विश्वामित्र वाक्य केवे अन्यथा हेबनी किंतु गुरुदेव से जदि मनुष्य न होई कोनोसी देवी किंबा देवता होइथिबे तथापि ऋषि वाक्य नैव अन्यथा देव दानव गंधर्व किन्नर दक्ष रक्ष जे कई हुअंतु ना कहीं विश्वामित्र वाक्य केवे खंडन हेब नहीं आस आस शिष्यगण यज्ञ कार्य आरंभ करिबा देखुछु उर्वशी विश्वामित्र उद्यान रे फूल गुड़िक केड़े सुंदर दिशुचंती सतेलो मेनका ऋषि उद्यान तुलन आम स्वर्गर नंदनकानन भी मलिन पड़ज यार शोभा अपूर्व मन को एका बेले के किणी नौची किंतु उर्वशी सबुदिन तो आम एठार फूल तोड़ी नेउछे मु भाबुचे ऋषि विश्वामित्र को देखि जानि पारु नांती न जानिले तो भल एई देखिलो देखिलो केते सुंदर फूल हेछि देखुच देखुच मेनका फूल आज केते सुंदर देखा जाउची हाँ लमिता ए फूल गुड़िक बहुत सुंदर हेछि देखलो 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 इनिका चाहलो हले झूले फूला दक्षिण बाटे उडुची घर मधु निमंते गाइलो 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 कोइली गाइलो मनो मधुवला लागुची सते छाना जदी फूला फुटिची केते देखलो गुण गुण नादारे गायकी आनंदारे धरणी रणी की बिना बाउची सते उड़ियान फूलोड़ी उड़ी जाउची पड़ी माटी नुए जे सोनी चढ़ांती पथे गाहिलो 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 पवन कहिलो भले झूले फूल दक्षिण बाटे उडुची भर मधु निमंते देखलो हाँ मेनका चल एटू फूल तोड़े शीघ्र पड़ेगा ऋषि जानिबा गुरु एटू पड़े जिबा नहले विपद आसी पारे चल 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 मेनका शीघ्र शीघ्र तोड़ हाँ ये कौन है ये कौन है मेनका ये कौन है मेनका हम हाथ गोड़ कोड़े फूल गछ बांधी गला मोर भी तो सही अवस्था में बसी कौन करबा कहलो कौन करबा चल दी जण मिसे डाक छाड़ीबा जदि के सहृदय व्यक्ति थिबो हम आपण चित्कार सुनी ए विपद मुक्त करबो हो हो सही करबा रक्षा करो ये कौन है हमको रक्षा करो ମୁଁ ଭୀଷଣ କ୍ଳାନ୍ତ ଆଉ ଧାଇ ପାରିବିନି ଆଶ୍ଚର୍ଯ୍ୟ ମୃଗ ମୁଁ ଯେତେ ଥର ସ୍ୱର ସମ୍ମାନ କରୁଛି ସେତେ ଥର ଲକ୍ଷ୍ୟଭ୍ରଷ୍ଟ ହେଇଯାଉଛି କି ଲଜ୍ଜା ରାଜା ହରିଶ୍ଚନ୍ଦ୍ର ପକ୍ଷେ ଏ ଲଜ୍ଜା କଣ ଶୋଭନୀୟ ଅଦୂରରେ ଏକ ଆଶ୍ରମ ଆଉ ଆଶ୍ରମ ଭିତରୁ ନାରୀମାନଙ୍କର ବ୍ୟାକୁଳ ଚିତ୍କାର ସେମାନଙ୍କର ବିକଳ ନିବେଦନ ମୋ ହୃଦୟକୁ ବାରମ୍ବାର ବ୍ୟଥିତ କରୁଛି କାହିଁକି ଯାଏ ଦେଖି रक्षा करो ये कोठी छामा को रक्षा करो
ସମ୍ମୁଖରେ ତୁମର ଅଯୋଧ୍ୟାର ସୂର୍ଯ୍ୟବଂଶୀ ରାଜା ହରିଶ୍ଚନ୍ଦ୍ର ମୋ ଶାସନାଧୀନରେ ନାରୀମାନଙ୍କ ପ୍ରତି ଏପରି ବିରୁଦ୍ଧାଚରଣ ପାଇଁ ମୁଁ ନିଜକୁ ଲଜ୍ଜିତ ମନେ କରୁଛି। କୁହ, କିଏ ସେଇ ଦୁର୍ମତି? କେଉଁ ସାହସରେ ସେ ତୁମମାନଙ୍କୁ ଏଠାରେ ବନ୍ଦନ କରିଛି? ମୁଁ ସେଇ ଦୋଷୀ ପ୍ରତି କଠୋର ଶାସ୍ତି ବିଧାନ କରିବି। ଯାଅ ଭଦ୍ରେ, ମୁଁ ତୁମମାନଙ୍କୁ ବନ୍ଧନ ମୁକ୍ତ କଲି। জয় রাজা হরিশ্চন্দ্র জয়। রে পাপিষ্ট অধম, কেউ সাহসরে ମୋର ଆଶ୍ରମକୁ ଆସି ମୋ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି କଲୁ? କିଏ ଆପଣ ତପସ୍ୱୀ? ଆମେ କୃତାନ୍ତ ସ୍ୱରୂପ ବିଶ୍ୱାମିତ୍ର ଋଷି। ରେ ବର୍ବର, ମତ ଗର୍ବେ ଅନ୍ଧ ହୋଇ ତୁ ମତେ ଅପମାନ ଦେଲୁ। ଧିକ୍ ତୋର ନିର୍ଲଜ୍ଜ ଜୀବନ, ଧିକ୍ ତୋର ରାଜ ସିଂହାସନ, ଶତ ଧିକ୍ ତୋର ଆର୍ଯ୍ୟବର୍ତ୍ତ ରାଜଦଣ୍ଡ ଧରା। ନରାଧମ, ଦେବତା ବ୍ରାହ୍ମଣ ପ୍ରତି ତୋର ଏତେ ଜ୍ଞାନ? ମହର୍ଷି, এই ଆଶ୍ରମ ଆପଣଙ୍କର ବୋଲି ମୁଁ ଆଦୌ ଜାଣିନଥିଲି। ଅସହାୟ ରମଣୀମାନଙ୍କର ଆକୁଳ ଚିତ୍କାର ଶୁଣି ମୁଁ କେବଳ ରାଜାର କର୍ତ୍ତବ୍ୟ କରି ସେମାନଙ୍କୁ ବନ୍ଧନ ମୁକ୍ତ କରିଛି। ମୋର ଏହି ଅଜ୍ଞାନ ଜନିତ ଦୋଷ ପାଇଁ ମତେ କ୍ଷମା କରନ୍ତୁ ମହର୍ଷି। ତା ଛଡା ଦାନ, ଯୁଦ୍ଧ, ବିପଦଗ୍ରସ୍ତକୁ ରକ୍ଷା କରିବା କ୍ଷତ୍ରିୟର ଧର୍ମ। ଧର୍ମ? ରାଜା ହରିଶ୍ଚନ୍ଦ୍ର କାହାକୁ ଦାନ ଦେବ, କାହାର ସମ୍ମାନ ରକ୍ଷା କରିବ ଆଉ କାହାକୁ ସଂହାର କରିବ, ଏ ପ୍ରଶ୍ନର ଉତ୍ତର ତୁମେ ଦେଇପାରିବ? ପାରିବି ମହର୍ଷି, ପାରିବି। ସଦ୍ବ୍ରାହ୍ମଣକୁ ଦାନ ଦେବା, ଭୟାତୁରକୁ ରକ୍ଷା କରିବା ଏବଂ ବିପକ୍ଷକୁ ଯୁଦ୍ଧରେ ବିନାଶ କରିବା ଶାସ୍ତ୍ରର ନିୟମ। ତେବେ କୁହ ରାଜା ହରିଶ୍ଚନ୍ଦ୍ର, ମୁଁ କଣ ସେ ଦାନର ପାତ୍ର ନୁହେଁ? ଏ ଅଧମ ପ୍ରତି ଏତିକି ଅନୁଗ୍ରହ କରିଥିବାରୁ ମୁଁ ଆପଣଙ୍କ ନିକଟରେ ଚିରକୃତଜ୍ଞ ମହର୍ଷି। ମାଗନ୍ତୁ ତପିଶ୍ରେଷ୍ଠ, ମୁଁ ସର୍ବ ଦେବଦେବୀଙ୍କୁ ସାକ୍ଷୀ ରଖି ତ୍ରିବାର ସତ୍ୟ କରୁଛି, ଆପଣ ଯାହା ମାଗିବେ ମୁଁ ତାହା ଅକୁଣ୍ଠ ଚିତ୍ତରେ ଆପଣଙ୍କୁ ଦାନ କରିବି। ତେବେ ଶୁଣ ରାଜା ହରିଶ୍ଚନ୍ଦ୍ର, ଯେବେ ନରନାଥ କଲୁ ତୁହି ସତ୍ୟ ଅସତ୍ୟ ଆଉ ନ ହୁଅ, ଆହେ ରାଜା ଶଶାଙ୍କ ଦୀପ ମହି ଏ କ୍ଷଣି ଆମ୍ଭକୁ ଜିଅ, ଆହେ ରାଜା। ତୁ ସମସ୍ତ ବୃତ୍ତ ଘାସ ଦାସୀ ଯୁଦ୍ଧ ପ୍ରଜାପୁଞ୍ଜ ସହିତରେ, ଆହେ ରାଜା ଗୋମହିଷ ହସ୍ତି ଅଶ୍ଵ ଯେତେ ଛନ୍ଦି ସମର୍ପ ଆମ୍ଭରି କରେ, ଆହେ ରାଜା। ବନ ପଶୁ ପକ୍ଷୀ କୀଟ ଦେଇପାରିବ? ନିଶ୍ଚୟ ପାରିବି ମହର୍ଷି, ନିଶ୍ଚୟ ପାରିବି। ନିଜର ସତ୍ୟ ମୁଁ ନିଶ୍ଚିତ ଭାବରେ ପାଳନ କରିବି। ଶୁଣି କୃତାର୍ଥ ହେଲି ରାଜା। ଏବେ ଯାଅ, ସତ୍ୟ ରକ୍ଷା କରି ନିଜର ଶପଥ ପୂରଣ କର। ସ୍ୱାମୀ, ଆଜି କଣ କିଛି ଅଘଟଣ ଘଟିଛି କି? ହଁ ସୈବ୍ୟା, ଆଜି ଏକ ଅଘଟଣ ଘଟିଯାଇଛି। କି ଅଘଟଣ ସ୍ୱାମୀ? ସଜ ସରସିଜ ଦୋଷାରେ ଚାହା ତୁରାରେ। ଏଥିପାଇଁ ଆପଣ ଏତେ ବିଚଳିତ କାହିଁକି ମହାରାଜ? ବିଧିର ନିର୍ଦ୍ଦେଶ ଆମ ପାଇଁ ଯାହା ଥିବ ସେଇଆ ହିଁ ଘଟିବ। ହଁ ରାଣୀ ସୈବ୍ୟା, ତମେ ଠିକ କହିଛ। ତେବେ ଚାଲ, ପୁତ୍ର ରୋହିତକୁ ସାଙ୍ଗରେ ଧରି ଆମେ ଏ ରାଜ୍ୟ ଛାଡି ଚାଲିଯିବା। ହଁ ସ୍ୱାମୀ, ଆପଣ ମୋ ସାଥିରେ ଥିଲେ ବୃକ୍ଷ ମୂଳ ବି ମୋ ପାଇଁ ରାଜପ୍ରାସାଦ। ତା ଛଡା ମହାମୁନି ବିଶ୍ୱାମିତ୍ରଙ୍କୁ ସର୍ବସ୍ୱ ଦାନ ଦେଇଛନ୍ତି। ଧନ୍ୟ ତୁମେ ସୈବ୍ୟା। କାଲି ପ୍ରଭାତକୁ ଅପେକ୍ଷା ନ କରି ଚାଲ, ଆଜି ଏଇ ମୁହୂର୍ତ୍ତରେ ଆମେ ରୋହିତକୁ ସାଥିରେ ଧରି ଏ ରାଜ୍ୟ, ଏ ରାଜପ୍ରାସାଦ ସବୁକିଛି ତ୍ୟାଗ କରି ଚାଲିଯିବା। ହଁ ସ୍ୱାମୀ, ମୁଁ ଏବେ ରୋହିତକୁ ଯିବା ପାଇଁ ପ୍ରସ୍ତୁତ କରୁଛି।
କିଛି କ୍ଷଣ ଧୈର୍ଯ୍ୟ ଧର ରୋହିତ। ଆଗରେ ମଣିକର୍ଣ୍ଣିକା ଘାଟ ଦେଖାଯାଉଛି, ସେଇଠାରେ ଆମେ ବିଶ୍ରାମ କରିବା। ମା ମତେ ଭାରି ଭୋକ ଲାଗିଲାଣି ମା, ମୋ ଦେହ ହାତ କଣ ହେଇଯାଉଛି। ବଳାଉଛି ମାତ ମତେ ଏ ଜଠର ଜଳା ଗୋ, ବଳାଉଛି ମାତ ମତେ ସହି ନ ପାରିବି ସୁଖୀ, ଯାଉଛି ମୋ ଗଳା ଗୋ, ବଳାଉଛି ମାତ ମତେ। কষা লাগে বন ফল, মুখে দেই নাহি জল, কোন কিছু দিয়া পিতা নকরি নহিলা গো, বলাউছি মাত মতে। কালি ঠারু কবাসি ওই দুহে অজুবাসি, মাতার মুখ সাজি পড়িলাণি কড়া গো, বলাউছি মাত মতে। বৈষ্ণবরয়ে গির হরুছি সর্বাঙ্গ মোর, তড়াতড়ি কলে দিছে উড়িব মো ভিড়া গো, বলাউছি মাত মতে এ জঠর জড়া গো, বলাউছি মাত মতে। ଧନରେ ତୁ ସେ କଥା କହ ନାହିଁ ରେ ଧନ। ଏଇ ତ ଆମେ ଆସି ମଣିକର୍ଣ୍ଣିକା ଘାଟରେ ପହଞ୍ଚି ଗଲେଣି। ପିତା ଆପଣ ଏଇ ଘାଟରେ ବସି କେତେ କେତେ ବ୍ରାହ୍ମଣ ଆଉ ଦୀନ ଦରିଦ୍ରଙ୍କୁ ଦାନ ଦେଉଥିଲେ ନା। ବାବୁରେ, ସବୁ ଧନ ସମ୍ପତ୍ତି ପରା ଋଷି ବିଶ୍ୱାମିତ୍ର ଦାନ ଭାବରେ ନେଇଯାଇଛନ୍ତି। ମୋ ପାଖରେ ଆଉ ଅଛି କଣ? କେବଳ ଏଇ ଭିକ୍ଷା ଚୁରିଟି ଛଡା ମୋ ପାଖରେ ଆଉ କିଛି ନାହିଁ ରେ ବାବୁ। ଜୟ କାଶୀ ବିଶ୍ୱନାଥଙ୍କର ଜୟ, ଜୟ ମହାରାଣୀ ହରିଶ୍ଚନ୍ଦ୍ରଙ୍କର ଜୟ, ଜୟ ମଣିକର୍ଣ୍ଣିକା ବ୍ରାହ୍ମଣ ସମିତିର ଜୟ। ଖଣି ରାଜା ହରିଶ୍ଚନ୍ଦ୍ର ନୁହେଁ, ମୁଁ ଆଜି ତୀର୍ଥର ଜଣେ ତୀର୍ଥଯାତ୍ରୀ ମାତ୍ର। ମୋର ସକଳ ସମ୍ପତ୍ତି ଋଷି ବିଶ୍ୱାମିତ୍ରଙ୍କ ହସ୍ତରେ ଦାନ ଦେଇ ମୁଁ ଆଜି ଦୀନ ଦରିଦ୍ର ନିଃସ୍ୱ ଭିକାରୀ ହେଇଯାଇଛି। ପିତା ବ୍ରାହ୍ମଣ ମାନଙ୍କୁ ଖାଲି ହାତରେ ଫେରେଇ ଦିଅନ୍ତୁନି ପିତା। ଏଇ ନିଅନ୍ତୁ, ମୋ ବେକରେ ଏଇ ଯୋଉ ମୁକ୍ତାହାରଟି ଅଛି ସେମାନଙ୍କୁ ଦେଇ ଦିଅନ୍ତୁ। ନା, ଅସମ୍ଭବ। ପରଧନରେ ଧର୍ମ ଅଛି ବା? କେଉଁ ଶାସ୍ତ୍ରରେ ଲେଖା ହୋଇଛି ଏ ମୁକ୍ତାହାର ମୋର ପ୍ରାପ୍ୟ? ପିତା ମୋ ହାରରେ ଆଙ୍କର ଅଧିକାର ଅଛି ବୋଲି ଇଏ କହୁଛନ୍ତି। ଇଏ କିଏ ପିତା? ପୁତ୍ର, ଇଏ ହେଉଛନ୍ତି ମହର୍ଷି ବିଶ୍ୱାମିତ୍ର। ସେ ବର୍ତ୍ତମାନ ଆମର ସମସ୍ତ ସମ୍ପତ୍ତିର ଅଧିକାରୀ। ମହର୍ଷି, ମୋର ପ୍ରଣାମ କ୍ଷମା କରନ୍ତୁ ମହର୍ଷି। ରାଜା ହରିଶ୍ଚନ୍ଦ୍ର, ଏ ପର୍ଯ୍ୟନ୍ତ ଆମେ ଆମର ଦକ୍ଷିଣ ପାଇନାହୁଁ। ଧର୍ମପରାୟଣ ରାଜା ହୋଇ ତୁମେ ତୁମର ସମସ୍ତ ସମ୍ପତ୍ତି ଦାନ କରିଛ। ତାର ସାଙ୍ଗକୁ ଅନୁରୂପ ଦକ୍ଷିଣ ନ ଦେଲେ ଏ ଦାନର କୌଣସି ମୂଲ୍ୟ ନାହିଁ, ତାହା ନିରର୍ଥକ। ଦିଅ, ଶୀଘ୍ର ଦକ୍ଷିଣ ଦିଅ। ଋଷିବର, ଆମର ଏ ଅବସ୍ଥା ଆପଣ କଣ ଉପଲବ୍ଧି କରିପାରୁନାହାନ୍ତି? ଆଉ ଆମର କଣ ଅଛି ଯେ ଦକ୍ଷିଣ ଦେଇ ଆପଣଙ୍କୁ ସନ୍ତୁଷ୍ଟ କରିବୁ? ଅସମ୍ଭବ। ଦାନ ସାଙ୍ଗକୁ ଦକ୍ଷିଣ ନ ଦେଲେ ସେ ଦାନର କୌଣସି ମୂଲ୍ୟ ନାହିଁ। ଇଚ୍ଛା କଲେ ତୁମେ ଦେଇଥିବା ସମସ୍ତ ଦାନର ସମ୍ପତ୍ତି ଫେରାଇ ନେଇପାର। ସେପରି କୁହନ୍ତୁ ନାହିଁ। ଅନୁମତି ଦେଲେ ଆପଣଙ୍କ ତପୋବନରେ ରହି ଆପଣଙ୍କର ସେବା କରି ସେଇ ସେବାରେ ଆପଣଙ୍କର ଦକ୍ଷିଣ ପରିଶୋଧ କରିବି। ତାହା ମଧ୍ୟ ଅସମ୍ଭବ। ଆମ୍ଭେ ସାମାନ୍ୟ ଭିକ୍ଷାସୀ, ଆମର ଦାସ ଦାସୀର ପ୍ରୟୋଜନ ନାହିଁ। ହଁ, ତୁମେ ଯଦି ଏଭଳି ଚିନ୍ତାଧାରା ମନରେ ଆଣିଛ, ତେବେ ସେ ସେବାକୁ ଅନ୍ୟକୁ ବିକ୍ରୟ କରି
ଆମର ଦକ୍ଷିଣା ସ୍ୱରୂପ 1 ସହସ୍ର ଶୂନ୍ୟ ମୁଦ୍ରା ଦେଇ ତୁମେ ଋଣମୁକ୍ତ ହୁଅ। ଯାହା କରିବ ଶୀଘ୍ର କର, ମୁଁ ଅପେକ୍ଷା କରିପାରିବି ନାହିଁ। ହଁ, ଆଜିର ସୂର୍ଯ୍ୟାସ୍ତ ପୂର୍ବରୁ ତୁମେ ଯଦି ଦକ୍ଷିଣା ନ ଦିଅ ତାହେଲେ ମୁଁ ତୁମକୁ ଅଭିଶାପ ଦେବି। ମୁଁ ବର୍ତ୍ତମାନ ଆସୁଛି। ସ୍ୱାମୀ, ଋଷିଙ୍କ ଅଭିଶାପରେ ଆମର ଅମଙ୍ଗଳ ଘଟିବ। ଋଷିଙ୍କ ନିକଟରୁ ଋଣମୁକ୍ତ ହେବା ପାଇଁ ମୋର ଗୋଟିଏ ଛୋଟ କଥା ରଖିବେ। କୁହ ରାଣୀ, ନିଶ୍ଚୟ ରଖିବି। ସ୍ୱାମୀ, ମତେ ଦାସୀ ଭାବରେ ଅନ୍ୟକୁ ବିକ୍ରି କରିଦିଅନ୍ତୁ। ଶୈବ୍ୟା, ଏ ବିପଦ ସମୟରେ ଅନ୍ୟର ଦାସୀ ହେବା ପାଇଁ ମୋ ମନରେ ତିଳେ ହେଲେ ବି ଦୁଃଖ ନାହିଁ କି କୁଣ୍ଠା ବି ନାହିଁ। ସ୍ୱାମୀ, ଏ କି ଅସମ୍ଭବ କଥା କହୁଅଛ ରାଣୀ? ଅଯୋଧ୍ୟାର ପାଟରାଣୀ ହେବ ଅନ୍ୟର ଦାସୀ? ଲକ୍ଷ ଲକ୍ଷ ଦାସୀ ପାରିବାରିକ ଗହଣରେ ଐଶ୍ୱର୍ଯ୍ୟ ବିଳାସରେ ରହି ଦୁଃଖ କଣ ଯିଏ ଜାଣିନା କି? ଅଥଚ ତୁମେ କହୁଛ ତୁମେ ହେବ ଅନ୍ୟର ଦାସୀ? ଦାସୀ ହୋଇ ଅନ୍ୟର ଯାତନା ସହିବ? ତାହା ପୁଣି ମୁଁ ବଞ୍ଚି ଥାଉ ଥାଉ ଏ ଭଗବାନ, ଭାଗ୍ୟରେ ପୁଣି ଏ କଥା ଶୁଣିବାକୁ ଥିଲା। ମୋ ସାନ ପୁଆ କଥା ମାନନ୍ତୁ ସ୍ୱାମୀ। ସତ୍ୟ ରକ୍ଷା ନ କରି ପଛଘୁଞ୍ଚା ଦେଲେ ଲୋକେ କାପୁରୁଷ କହିବେ। ସତ୍ୟ ରକ୍ଷା ପାଇଁ ଯେକୌଣସି କର୍ମ କଲେ ତାହା ଧର୍ମ ହୁଏ। କର୍ମରେ ସିଦ୍ଧି ପ୍ରାପ୍ତି ଲାଗି ବହୁ ଦୁଃଖ କଷ୍ଟ ଭୋଗିବାକୁ ପଡେ। ତେଣୁ ସତ୍ୟ ପଥରୁ ଦୂରେଇ ଯିବା ଆଦୌ ଉଚିତ ନୁହେଁ। ହଁ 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 ହଁ, ତୁମେ ଠିକ କହିଛ ରାଣୀ। ତୁମ କଥା ମାନେ ମୁଁ ସତ୍ୟ ରକ୍ଷା କରିବି। ଆଜି ତୁମକୁ ଦାସୀ ଭାବରେ ବିକ୍ରୟ କରି ମୁଁ ଯେଉଁ ପାପ ଅର୍ଜନ କରିବି ତାର ପରିଣାମ ଯାହା ହେଉନା କାହିଁକି ମୁଁ ତାହା ଭୋଗ କରିବି। ହେ କାଶୀବାସୀ ଗଣ, ଯାହା ଘରେ ଦାସୀର ପ୍ରୟୋଜନ ଅଛି ଉପଯୁକ୍ତ ମୂଲ୍ୟ ଦେଇ ଏ ରମଣୀକୁ କିଣି ନେଇଯାଅ। ହେ କାଶୀବାସୀ ଗଣ, କାହା ଘରେ ଦାସୀର ପ୍ରୟୋଜନ ଥିଲେ ଉପଯୁକ୍ତ ମୂଲ୍ୟ ଦେଇ ମୋ ସ୍ତ୍ରୀକୁ କିଣି ନିଅନ୍ତୁ। ହେ କାଶୀବାସୀ ଗଣ, ଯାହା ଘରେ ଦାସୀର ପ୍ରୟୋଜନ ଅଛି ଉପଯୁକ୍ତ ମୂଲ୍ୟ ଦେଇ ମୋ ସ୍ତ୍ରୀକୁ କିଣି ନିଅନ୍ତୁ। ହେ କାଶୀବାସୀ ଗଣ, କାହା ଘରେ ଦାସୀର ପ୍ରୟୋଜନ ଥିଲେ ଉପଯୁକ୍ତ ମୂଲ୍ୟ ଦେଇ ମୋ ସ୍ତ୍ରୀକୁ କିଣି ନିଅନ୍ତୁ। କିଏ କିଏ କାହା ସ୍ତ୍ରୀ ବିକ୍ରି କରିବ? ମୁଁ ବିକ୍ରି କରିବି। ମୁଁ କାହିଁ କିଏ ଦାସୀ ହବ? ଦ୍ୱିଜବର, ମୁଁ କ୍ଷତ୍ରିୟ ରମଣୀ, ନାମ ମୋର ଶୈବ୍ୟା। ସ୍ୱାମୀ ମୋର ଋଣମୁକ୍ତ ହେବା ପାଇଁ ମୁଁ ନିଜକୁ ବିକ୍ରି କରୁଛି। ଆପଣ ମତେ ଯେଉଁ କାମରେ ଲଗାଇବେ ମୁଁ ତାହା ଆନନ୍ଦ ମନରେ କରିବି। ହଉ ହଉ, ତମର ମୂଲ୍ୟ କେତେ କହିଲ? ଗୋସେଇ, 1 ସହସ୍ର ସ୍ୱର୍ଣ୍ଣ ମୁଦ୍ରା ଦେଲେ ସ୍ୱାମୀ ମୋର ଋଣମୁକ୍ତ ହେବେ। ଆପଣ ସେତିକି ଦିଅନ୍ତୁ। ଗୋଟିଏ କୀର୍ତ୍ତଦାସୀର ଦାମ ଏତେ ବେଶୀ? ମୋ ପାଖରେ 500 ସ୍ୱର୍ଣ୍ଣ ମୁଦ୍ରା ଠାରୁ ଅଧିକା କାଣି କୋଉଠି କିଏ ବି ନାହିଁ। ଯଦି ଏତିକି ରାଜି ଥାଉ ତେବେ ଆସ, ନହେଲେ ତମେ ଏଠି ଥାଅ, ମୁଁ ଯାଉଛି। ଗୋସେଇ, ମୋ ମାଙ୍କ ସାଥିରେ ମତେ ବି କିଣି ନିଅନ୍ତୁ ଗୋସେଇ। ମୋ ମାଙ୍କୁ ଛାଡି ମୁଁ କୋଉଠି ବି ରହିପାରିବିନି। ନା ବାବା ନା, ତୁ ମୋର ଏମିତି କୋଉ କାମ ଲାଗୁଛି ମୁଁ ତତେ ଖାସା କଥା କହୁଛୁ ତ ବାଳକ? ତତେ ନେଇ ମୁଁ ମାଗଣାରେ ପେଟେ ପେଟେ ଖାଇବାକୁ ଦେବି, ତୁ ଘରୁ ଖାଇକି ଘୋଡା ଆଗରେ ନେଇବୁ? ନାଇଁ ଗୋସେଇ, ମୁଁ ଆପଣଙ୍କ ଠାକୁର ଘରକୁ ସବୁଦିନ ଫୁଲ ତୋଳି ଆଣିଦେବି। ତା ଛଡା ମୁଁ କେବେ ବି ପେଟ ପୁରେଇ ଖାଇବିନି। ଆପଣ ଯେତିକି ଦେବେ ସେତିକି ଖାଇବି। ହଉ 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 ହଉ, କହୁଛୁ ଯଦି ତାହେଲେ ଏଇ ନିଅ 500 ସୁନା ମୋହର ଗଣିକି ନିଅ। ଆଉ ମା ପୁଅ ଦୁହେଁ ମୋ ସାଙ୍ଗରେ ଚାଲ। ସ୍ୱାମୀ, ଆମକୁ ଏବେ ବିଦାୟ ଦିଅନ୍ତୁ। ସ୍ୱାମୀ, ଶୈବ୍ୟା, ରୋହିତ, ତମେ ମାନେ ସତରେ କଣ ମତେ ଛାଡି ଚାଲି ଯାଉଛ? ଧୈର୍ଯ୍ୟ ଧରନ୍ତୁ ସ୍ୱାମୀ, ଧୈର୍ଯ୍ୟ ଧରନ୍ତୁ। ଚାଲ ରୋହିତ, ଚାଲ। ମା, ପିତାଙ୍କୁ ସତରେ କଣ ଆମେ ଛାଡି ଚାଲିଯିବା? ଶୈବ୍ୟା, ରୋହିତ, ଏ ବାଳକ, ଯଦି ଭଲ ଚାହୁଁଛୁ ତ ଆ ମୋ ସାଙ୍ଗରେ, ନହେଲେ ଏଠି ବସି ସକାଳତା ମୁଁ ଚାଲି। ନାଇଁ, ଚାଲନ୍ତୁ ଗୋସାଇ, ଚାଲନ୍ତୁ। ଦ୍ୱିଜବର, ପଞ୍ଜରୀକୁ ଖାଲି ପକାଇ ମୋ ପ୍ରାଣ ପକ୍ଷୀକୁ କୁଆଡେ ଧରି ଦଉଛ ଦ୍ୱିଜବର? ଏ ପଞ୍ଜରୀକୁ ବି ସାଥିରେ କିଣି ଦିଅନ୍ତୁ ଦ୍ୱିଜବର। ଓ କି ଝାମଲାରେ ପଡିଲା ମଣିଷ, ହକ ଟଙ୍କା ଗଣି ଦେଇକି ଏତେ ଟଣା ଟଣି। ଇଏ ଦାସୀ, ଯିବୁ କି ନାହିଁ କହିଲୁ ମୋ ସାଙ୍ଗରେ, ନହେଲେ ମୁଁ ଅନ୍ୟ ଗୋଟେ ଦେଖିବି। ନାଇଁ,
ନାଇଁ ଚାଲନ୍ତୁ ବସେଇ। ଚାଲ ରୋହିତ ଚାଲ। ଆସ ଆସ। ସତ୍ୟ ଦାସୀ କରି ବିକ୍ରି କରିଦେଲି। ଏହି ବର ଏତିକି ପାଇଁ ମୋତେ ଋଣ ମୁକ୍ତ କରନ୍ତୁ। ଏକ 100 ସ୍ୱର୍ଣ୍ଣ ମୁଦ୍ରା ପରିବର୍ତ୍ତେ ମାତ୍ର 500 ଦେଉଛ। ସ୍ତ୍ରୀକୁ ବିକ୍ରୟ କରି ମୁଁ ମାତ୍ର ଏତିକି ପାଇଲି। ଏତିକି ଗ୍ରହଣ କରି ମୋତେ ଋଣ ମୁକ୍ତ କରନ୍ତୁ ମହର୍ଷି। ତୁମ ସ୍ତ୍ରୀ ତ ତୁମର ଅର୍ଦ୍ଧାଙ୍ଗିନୀ। ତୁମ ସମ୍ପତ୍ତିରୁ ଅର୍ଦ୍ଧେକ ଦେଇଛ, ବାକି ଅର୍ଦ୍ଧେକ ତ ତୁମେ ନିଜେ ଅଛ। ମୁଁ ହଁ ତୁମେ ମଧ୍ୟ ନିଜକୁ ବିକ୍ରୟ କରି ବାକି ଅର୍ଦ୍ଧେକ ସ୍ୱର୍ଣ୍ଣ ମୁଦ୍ରା ମତେ ଦିଅ। ହଁ ତା ନହେଲେ ଋଷି ଅଭିଶାପରେ ତୁମେ ଭସ୍ମ ହେଇଯିବ। ମୋତେ ଆଉ 2 ଦିନ ସମୟ ଦିଅନ୍ତୁ ମହର୍ଷି। ଯେଉଁ ଉପାୟରେ ହେଉନା କାହିଁକି ବାକି 500 ସ୍ୱର୍ଣ୍ଣ ମୁଦ୍ରା ଆପଣଙ୍କୁ ଦେଇ ମୁଁ ନିଶ୍ଚୟ ଋଣମୁକ୍ତ ହେବି। ମୁଁ ନିଶ୍ଚୟ ଋଣମୁକ୍ତ ହେବି। ନା, ଅସମ୍ଭବ। 2-3 ଦିନ ତ ଦୂରର କଥା, ମାତ୍ର ଗୋଟିଏ ମୁହୂର୍ତ୍ତ ସମୟ ବି ତୁମକୁ ଦିଆଯାଇ ପାରିବ ନାହିଁ। ଏଇ ଦେଖ, ଧର୍ମ ପାଳନରେ ତୁମର କାତରତା ଦେଖି ତୁମର କୁଳ ଦେବତା ସୂର୍ଯ୍ୟଦେବ କିପରି ଅସ୍ତାଚଳରେ ଲୁଚିବାକୁ ବାହାରିଲେଣି। ରାଜା ହରିଶ୍ଚନ୍ଦ୍ର, ଧର୍ମ ପାଳନ କରି ନିଜର ସତ୍ୟ ରକ୍ଷା କର, ଆଉ ଘର ଧାମରେ ତୁମର କୀର୍ତ୍ତିସ୍ତମ୍ଭ ସ୍ଥାପନ କର, ନଚେତ୍ ମୋର କ୍ରୋଧାଗ୍ନିରେ ତୁମେ ଭସ୍ମୀଭୂତ ହେବ। ବେଶ, ଆଉ ତେବେ ମୁହୂର୍ତ୍ତେ ମାତ୍ର ଅପେକ୍ଷା କରନ୍ତୁ। ହେ କାଶୀବାସୀ ଗଣ, ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ଯଦି କେହି ମୋତେ କ୍ରୟ କରିବାକୁ ଚାହାନ୍ତି ତାହେଲେ ମୋତେ କ୍ରୟ କରନ୍ତୁ। ମୁଁ ପ୍ରସ୍ତୁତ ଅଛି। ଆରେ ମୁଁ କିଣିବି, ମୁଁ କିଣିବି। ଏଇ ତ ଯୋଡେ ଚଣ୍ଡାଳ। କାହିଁ ଏଠି କିଏ ପୁରା ଚାକର ଆମକୁ କରିଦେଲା? କୁଆଡେ ଗଲା ସେ? ଆଉ ନୀରବ କାହିଁକି ରାଜା? କ୍ରେତା ତ ଉପସ୍ଥିତ, କଣ ନିଚ ଜାତି ବୋଲି ଭୟ କରୁଛ? ମହର୍ଷି, ମୁଁ ୟାଙ୍କରି ଦାସ ହେବି। ହଁ, ମୋରି ଦାସ ମୁଁ ଜାତିର ଚଣ୍ଡାଳ। ତୁ ଯେତେବେଳେ ନିଜକୁ ବିକ୍ରି କରିବୁ ବୋଲି ଘୋଷଣା କଲୁ, ସେତେବେଳେ କଣ ଚିନ୍ତା କରିନଥିଲୁ? ନିଚୁଆ ଭଣ୍ଡା ଗୌଡିକାର ତୋ କଥାରେ କଣ ସତ ନାହିଁ? ନା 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 ନା, ମୁଁ ତୁମର ଦାସ ହେବାକୁ ପ୍ରସ୍ତୁତ। ହେଲେ ଦରମା କେତେ ନା ମୁଁ କହିଲୁ? ମୋତେ 500 ସ୍ୱର୍ଣ୍ଣ ମୁଦ୍ରାରେ କିଣି ନିଅ। ସେତିକି ଦେଲେ ମୁଁ ମହର୍ଷିଙ୍କ ନିକଟରୁ ଋଣ ମୁକ୍ତ ହେବି। ହଉ ନେ, ଭଲ କରି ଗଣିଲେ ନେ ଧ। ଆଉ ଶୁଣ, ତୁ ମୋର କି କାମ କରିବୁ ଜାଣିଛୁ? କି କାମ? ଦିନରେ ଘୁଷୁରି ଚଳାଇବୁ, ରାତିରେ ଲୁଣା ପଡିବୁ, ମଶାଣି ଜଗିବୁ, ବାହାରିବୁ। ମଢା ପଡିବି, ମଶାଣି ଜଗିବି। ହଁ, ଗୋଟାଏ ମଡ଼ାକୁ 5 କାହାଣ କଉଡ଼ି ନେଇ ପଡିବୁ। ସେଥିରୁ ବଟା ପାଉଲାଟାଏ ଉଣାରେ ପଡିବୁ ନାହିଁ। ଆରେ ତୋ ନାଁଟା କଣ କହିଲୁ? ମୋ ନା ମତେ ହରିଆ ବୋଲି ଡାକିବ। ହଉ, ମୋ ସାଙ୍ଗରେ ମହର୍ଷି, ଏଇ ନିଅନ୍ତୁ ଆପଣଙ୍କର ବାକି 500 ସ୍ୱର୍ଣ୍ଣ ମୁଦ୍ରା। ଏଥରକ ମତେ ଋଣ ମୁକ୍ତ କରି ଆଦେଶ କଲେ ମୁଁ ମୋ ମୁନିଙ୍କ ସାଥିରେ ଚାଲିଯିବି। ବେଶ, ତୁମେ ଯାଅ ହରିଶ୍ଚନ୍ଦ୍ର, ଯାଅ। ପ୍ରଣାମ ମହର୍ଷି। ହରିଆ, ଚାଲ ଚାଲ ମୋ ସାଥିରେ ଚାଲ। ତୁ କଣ ଆଜି ଆମ ସହିତ ଫୁଲ ତୋଳିବାକୁ ଯିବୁନି କି? ହଁ, ଟିକେ ରୁହ। ମା କଣ ହେଲା ରେ ବାପୁ? ମୋ ସାଙ୍ଗମାନେ ମତେ ଫୁଲ ତୋଳି ଯିବାକୁ ଡାକିଲେଣି। ମୁଁ ଯାଉଛି ମା। ହଁ ଯା ବାପୁ, ହେଲେ ଚଞ୍ଚଳ ଫେରି ଆସିବୁ। ତତେ ଦଣ୍ଡି ନ ଦେଖିଲେ ମୁଁ ବାୟାଣୀ ହେଇଯିବି। ତୁ ଶୀଘ୍ର ଫେରି ଆସିବୁ। ହଁ ମା, ମୁଁ ଅଳ୍ପ ସମୟ ଭିତରେ ଫେରି ଆସିବି। ଯାଉଛି ମା। ହଉ ଯା। ଚାଲ ଚାଲ। ମା, ତମେ ଗାଧେଇବ ବୋଲି ପରା କେତେବେଳୁ କୁଣ୍ଡରେ ପାଣି ଭର୍ତ୍ତି କରିଦେଇଛି। ଘର ଦ୍ୱାର ପିଣ୍ଡା ଓଳେଇ ଦେଇକି
ଗୋରୁଙ୍କ ପାଇଁ କୋଳୁଚି ରାନ୍ଧି ଦେଇଛି। କରିଦେଇଛି ବୋଲି ଭାରି ମହକରେ କଥା ଗୁଡା କହିଦଉଛି। ମା, ମୋ ଉପରେ ତମେ ରାଗୁଛ କାହିଁକି? ତମ ବରାଦ ଅନୁସାରେ ମୁଁ ସବୁ କାମ ତ ଠିକ ଠିକ କରୁଛି। କେତେବେଳୁ ପୁଅ ମୋର ଗୁହାଳ ପୋଛି ଦେଇ ଫୁଲ ଆଣିବା ପାଇଁ ବାହାରି ଗଲାଣି। ଆମ କାମ କଣ ତମ ପସନ୍ଦ ହଉନି? ଏଇ ସାଙ୍ଗେ ସାଙ୍ଗେ ଯାଇକି କରିଦେବି। ସାଙ୍ଗେ କରିବୁ କାଇଁ? ଓହୋ, ତମେ ତାଙ୍କ ଉପରେ ଏତେ ଗର ଗର କାହିଁକି ହଉଛ କହିଲ? କଣ କହିଲା? ନାଇଁ ମୁଁ କଣ କହୁଥିଲି କି ତମେ କହିବା ପୂର୍ବରୁ ସିଏ ସବୁ କାମ କରିଦଉଛନ୍ତି, ତାଙ୍କ ଉପରେ ଏତେ ଅସନ୍ତୁଷ୍ଟ କାହିଁକି ହଉଛ କହିଲ? ଆଚ୍ଛା, କଥା ଯାଇ ଏଠେଇ। ମୁଁ ତ ଦେଖୁଛି ତାଙ୍କ ପାଇଁ ତ ତମର ଭାରି ଦରଦ। ଓ, ଏମିତି କଣ କହୁଛ? ଆଉ କେମିତି କହିବା? ଆଉ କେମିତି କହିବି? ତାକୁ ତ କଣ ଟିକେ କହିଲେ ତମ ଦେହରେ କଣ୍ଟା ଫୁଟି ଯାଉଛି। ଇଏ ତ ବଡ ମୁସ୍କିଲ କଥା। ଆରେ ପଡା ମୁଇଁ ଗୋଟେ ଝିଅଟେ କାହିଁ ହେଇଛୁ? ଯାଉନୁ ବାଡୁ ଚାଳ ଗୋଟେ ଗାଡି ରୋଷେଇ ହବ। ଯାଉଛି ମା। ଆଚ୍ଛା, ଇଏ ରୋହିତ କୁଆଡେ ଗଲା କି? ମୋ କାନିରେ ବନ୍ଧା ହେଇଛି ନଉନା। ତମେ କଣ ମାୟା ଜାଣିଛ? ନାଇଁ ମୁଁ କହୁଥିଲି କଣ କି ରୋହିତ କୁଆଡେ ଗଲା? ସେ ମା ପୁଅ ପାଇଁ ତମର କାହିଁକି ଏତେ ଦରଦ ଉଛୁଳି ମାରୁଛି? ମୁଁ ତ କିଛି ବୁଝିପାରୁନାହିଁ। ସବୁ ଅର୍ଥ ଭିତରେ ତମେ ଗୋଟେ ଅନର୍ଥ ପୁରେଇଲ। ନାଇଁ ମୁଁ ଅନର୍ଥ କରୁଛି? ମୁଁ ଅନର୍ଥ କରୁଛି। ତମେ ଭିତରକୁ ଯାଅ, ମୁଁ ଏବେ ବାହାରକୁ ଯାଉଛି। ବେଲପତ୍ର ତୋଳି ନେବି। ହଉ ଆମେ ଏଠି ଫୁଲ ତୋଳୁଛୁ, ତ ବେଲପତ୍ର ଚିହ୍ନେଇବା ସରିଲେ ଆମକୁ ଡାକିଦବୁ। ହଉ ତମେ ମାନେ ଫୁଲ ତୋଳିଥାଅ। କଣ ହେଲା ରୋହିତ? କଣ ହେଲା? ରୋହିତ, ତୁ ଏମିତି ଭୂଇଁରେ ଛଟପଟ ହୋଇ ଗଡୁଛୁ କାହିଁକି? ମୋ ଗୋଡକୁ କିଏ ଗୋଟେ କାମୁଡି ଦେଲା। ଆରେ ହଁ, ସତେ ତ। ହେଇ ସିଆଡେ ଗୋଟେ ସାପ ଚାଲି ଯାଉଛି। ହେ ଭଗବାନ, ତତେ ତମେ ସାପ ମାରିଛି। କଣ ଯେ ଆମେ କରିବା? ହାଇ ମାନେ ମୁଁ ଆଉ ବଞ୍ଚିବିନି। ତୁମେ ମାନେ ଦୌଡି ଯାଇ ମୋ ମାକୁ ଟିକେ ଖବର ଦେଇଦିଅ। ଶେଷ ଥର ପାଇଁ ସେ ମତେ ଟିକେ ଦେଖେ ଯାଉ। ଆମେ ସାଙ୍ଗେ ସାଙ୍ଗେ ଯାଉଛୁ ରୋହିତ, ଏଇ ସାଙ୍ଗେ ସାଙ୍ଗେ ଯାଉଛୁ। ଚାଲ ଭାଇ ମାନେ ଆସ। ମାଉସୀ କଣ ହେଲା? ରୋହିତକୁ କଣ ହେଲା ମୋ ରୋହିତର? ଆରେ କିଛି କହୁନ କାହିଁକି? ରୋହିତକୁ ସାପ କାମୁଡି ଦେଲା। ମୋ ପୁଅକୁ ସାପ କାମୁଡି ଦେଇଛି? ସେ ବେଲ ଗଛ ଉପରେ ଚଢୁଥିଲା, ତାକୁ ସାପ କାମୁଡି ଦେଲା। ହେ ଭଗବାନ, ମୋ ପୁଅ କୋଉଠି? ଆସ ମାଉସୀ। କାହିଁ ମୋ ରୋହିତ? ସେଇଠି ମାଉସୀ, ସେଇଠି। ରୋହିତ, ଧନ ମୋର, କୋଉଠି ତତେ ସାପ କାମୁଡ଼ିଲାରେ ବାପ? ଉଠିଲୁ ବାପ, କଥା କହ ମୋ ଧନ, କଥା କହ। ଇଏ କଣ ମୁଁ ଦେଖୁଛି? ଦେହଟା ନୀଳବର୍ଣ୍ଣ ହେଇ ଶୀତଳ ଲାଗୁଛି। ହେ ଭଗବାନ, ତେବେ କଣ ପୁଅ ମୋର ମତେ ଯାଇ ଚାଲିଗଲା? ନା। ଧନରେ ଏଇଆ କଣ ମୋ କପାଳରେ ଥିଲା? ଏମିତି ମୋ ଗଳା କାଟି ଚାଲିଯିବୁ ବୋଲି ତୋ ସାଙ୍ଗମାନଙ୍କ ସାଙ୍ଗରେ ଫୁଲ ତୋଳିବାକୁ ଆସିଥିଲୁ। ତୋ ସାଙ୍ଗମାନେ ଶେଷରେ ତତେ ମରଣ ମୁହଁକୁ ଠେଲିଦେଲେ। ମାଉସୀ, ଆମର କିଛି ଦୋଷ ନାହିଁ। ମାଉସୀ, ଆମର କିଛି ଦୋଷ ନାହିଁ। ଆମେ ଯାଉଛୁ। ତମ ମାନଙ୍କ ଦୋଷରେ ଲାଭ କଣ? ସବୁ ମୋ ଭାଗ୍ୟର ଦୋଷ। ଆରେ ଧନ, ଯୋଉ ମଶାରୀ ଭୂଇଁରେ ଶୋଇଲେ ତତେ ଚିର ଶାନ୍ତି ଲାଗିବ, ସେଇଠି ତତେ ଶୁଆଇ ଦେଇ ଆସିବି। ଯା।
কি বিড়ম্বনা! অযোধ্যাপতি রাজা হরিশ্চন্দ্র চন্ডালର ଦାସତ୍ୱ ସ୍ୱୀକାର କରି ଏବେ ସାଜିଛି ଶ୍ମଶାନ ରକ୍ଷକ। ପରର ଦୁଃଖ ଦେଖି ଯାହାର ହୃଦୟ ତରଳି ଯାଉଥିଲା, ସେ ଆଜି ଅନେକ ଆଖିର ଅଶ୍ରୁ ଦେଖି ପଥର ପାଲଟି ଯାଇଛି। ବାଃ, ଧନ୍ୟ ବିଧାତା, ଧନ୍ୟ ତୋର ନିର୍ଦ୍ଦେଶ। এই ଅନ୍ଧାର ରାତିରେ এই ଅନ୍ଧାର ରାତିରେ କାହା ବୁଝି ରହିଗଲାଣି। ଦୟା, ମାୟା, କୃପା, କରୁଣା ମୋର କିଛି ନାହିଁ। କାହାରି ଆଖିରୁ ଲୁହ ଦିଟୋପା ପୋଛି ଦେବାର ଶକ୍ତି ବି ମୋର ନାହିଁ। ତଥାପି ଯାଇ ଦେଖେ କିଏ କାନ୍ଦୁଛି। এই নিঃস্বার্থ রাতিରେ ଏକୁଟିଆ ବସି ଇଏ ତୁମେ କାନ୍ଦୁଛ ରମଣୀ? କାହିଁକି କାନ୍ଦୁଛ? ମୋ ପରି ହତଭାଗିନୀ ଏ ସଂସାରରେ ନାହିଁ। ଏହି ମୋର ଏକମାତ୍ର ଦୁଃଖୀର ସଂଖାଳୀ, ମୋ ନୟନର ମଣି ଏକା କରି ମତେ ଛାଡି ଚାଲି ଯାଇଛି। ତାକୁ ଦାହ କରିବା ପାଇଁ ମୋ ଶ୍ମଶାନକୁ ଆଣିଛି। କଣ କହିଲ? କଣ କହିଲ? ମୃତ ଶିଶୁକୁ ଧରି ତମେ ଏକା ଆସିଛ? ଦୟା ବହି ମୋ ପୁତ୍ରକୁ ଟିକେ ଦାହ କରିଦିଅ। ଶବଦାହ କରିବା ପାଇଁ 5 କାହାଣ କଉଡ଼ି ଦେବାକୁ ପଡିବ। ଆଣିଛ? 5 କାହାଣ କଉଡ଼ି? ମୁଁ ଅନାଥିନି, ପର ଘରେ କୀର୍ତ୍ତଦାସୀ ହେଇ ଚଳୁଥିଲି। କଉଡ଼ି ମୁଁ କୋଉଠୁ ପାଇବି? ଏକମାତ୍ର ସମ୍ପତ୍ତି ମୋ ଏଇ ପୁତ୍ରଟି ଥିଲା। ତାରି ଚାନ୍ଦ ମୁହଁକୁ ଦେଖି ସବୁ ଦୁଃଖ ଭୁଲି ଯାଉଥିଲି। ହେଲେ ମୋର ସେତିକି ସୁଖକୁ ନିଷ୍ଠୁର ଦଇବ ସହିଲା ନାହିଁ ଯେ ଶେଷରେ ସର୍ବାଘାତରେ ତାର ମୃତ୍ୟୁ ହେଲା। ମୋ ପାଖରେ କାଣି କଉଡ଼ିଟିଏ ବି ନାହିଁ। ପରନ୍ତୁ ଦୟା କରନ୍ତୁ ମତେ। କିଏ ଏଇ ନାରୀ? ଭଦ୍ର ଆଉ ନମ୍ର କଣ୍ଠସ୍ୱରରୁ ଚିହ୍ନା ଚିହ୍ନା ପରି ଲାଗୁଛି। ଭଦ୍ରେ, ତୁମ ଘର କୋଉଠି? ତୁମର କଣ କେହି ନାହାନ୍ତି? କିଏ ଆଉ ମୋର ଅଛି? ସତ୍ୟବଧ ସ୍ୱାମୀଙ୍କୁ ମୋର ଋଣମୁକ୍ତ କରିବା ପାଇଁ ନିଜକୁ 500 ସ୍ୱର୍ଣ୍ଣ ମୁଦ୍ରାରେ ବିକ୍ରୟ କରି ପରର ଦାସୀ ହୋଇ ଏହି ପୁତ୍ରକୁ ନେଇ କ୍ରେତାଙ୍କ ଘରକୁ ଚାଲି ଆସିଲି। ସେହି ଦିନଠାରୁ ସ୍ୱାମୀଙ୍କ ଖବର ମୁଁ ଆଉ କିଛି ଜାଣିନାହିଁ। ତୁମ ଘର ଆଉ ତୁମ ନାଁ? କି ପରିଚୟ ଦେବି? ଭାଗ୍ୟର ବିଡ଼ମ୍ବନା ହେତୁ ଅଯୋଧ୍ୟାପତି ହରିଶ୍ଚନ୍ଦ୍ରଙ୍କର ରାଣୀ ମୁଁ ସଭ୍ୟା। ଆଜି ପର ଘରର ଦାସୀ। ଶୈବ୍ୟା, ମୋ ପ୍ରାଣ ପ୍ରିୟା ଶୈବ୍ୟା। କିଏ? ସ୍ୱାମୀ?
ମୁଁ ତୁମର ସେଇ ହତଭାଗ୍ୟ ସ୍ୱାମୀ। ଭାଗ୍ୟର ବିଳମ୍ବ ଲାଗେ ତୁ ଅଯୋଧ୍ୟାପତି ସ୍ୱୟଂ ରାଜା ହରିଶ୍ଚନ୍ଦ୍ର ଆଜି ଚଣ୍ଡାଳ ବିଷୟରେ ଶ୍ମଶାନ ରକ୍ଷକ। ଆମ ଭାଗ୍ୟରେ ପୁଣି ଶେଷକୁ ଏଇଆ ଥିଲା ସ୍ୱାମୀ। ବିଧାତା ଏତେ ଦୁଃଖ ଦେଇ ତା ମନ ଶାନ୍ତି ହେଲାନି ଯେ ଶେଷକୁ ମୋ ଏ କୋଇରାପଡ଼ା ରୋହିତକୁ ମନୋହରର ମଣିକୁ ମୋ କୋଳରୁ ଛଡ଼େଇ ନେଲା। କିନ୍ତୁ ରୋହିତର କଣ ହୋଇଥିଲା ସନ୍ଧ୍ୟା? କାହିଁକି ତାର ଏପରି ଅକାଳ ମୃତ୍ୟୁ ଘଟିଲା? ନିତିଦିନ ପରି ଧନ ମୋର ଠାକୁରଙ୍କ ପାଇଁ ଫୁଲ ତୋଳିବାକୁ ଯାଇଥିଲା। ସେଇ ଫୁଲ ବଗିଚାରେ ସର୍ପଘାତରେ ତାର ମୃତ୍ୟୁ ହେଲା। ହେ ଧର୍ମ, ଏଇ କଣ ତୋର ବିଚାର? କହ କହ ଧର୍ମ, କଣ ତୋର ବିଚାର? ଠାକୁରଙ୍କ ପାଇଁ ଫୁଲ ତୋଳିବାକୁ ଯାଇଥିବା ନିର୍ଦ୍ଦୋଷ ସୁକୁମାର ଶିଶୁକୁ ତୁ ସର୍ପ ଦଂଶନରେ ମରାଇଲୁ। କହ ଧର୍ମ, କହ କହ। ସ୍ୱାମୀ, ଧର୍ମକୁ ଦୋଷ ଦେଲେ କଣ ପୁତ୍ର ରୋହିତ ଫେରି ଆସିବ? ତମେ ଠିକ କହିଛ ରାଣୀ, ତମେ ଠିକ କହିଛ। ଦିଅ ରାଣୀ, ମୋର ରୋହିତକୁ ମତେ ଶେଷ ଥର ପାଇଁ ଆଖି ପୁରେଇ ଦେଖିବାକୁ ଦିଅ। ନିଅନ୍ତୁ ସ୍ୱାମୀ, ନିଅନ୍ତୁ। ମନରେ ଆମ ଦିକି ଛାଡି ଏକୁଟିଆ ତୁ ଶାନ୍ତିରେ ରହିବା ପାଇଁ ଚାଲିଗଲୁ। ରାଣୀ, ଆଉ ଏ ଜୀବନର କି ଲାଭ କଣ? କି ସୁଖ ଭୋଗ କରିବା ପାଇଁ ଆଉ ବଞ୍ଚି ରହିବା? ସ୍ୱାମୀ, ମୋର ଗୋଟେ ଛୋଟ ଅନୁରୋଧ ରକ୍ଷା କରିବେ ସ୍ୱାମୀ। କି ଅନୁରୋଧ ରାଣୀ? ଅନୁମତି ଦେଲେ ଚିତା ନଳ ଜାଳି ସେହି ଅଗ୍ନିରେ ପୁତ୍ର ରୋହିତକୁ ଧରି ମୁଁ ପ୍ରାଣାହୁତି ଦେବି। ତୁମେ ଏକା କାହିଁକି ନିଜର ପ୍ରାଣାହୁତି ଦେବ ରାଣୀ? ସବୁ ତ ଆମେ ତ୍ୟାଗ କରିଛେ, ରଖି ଆଉ କି ପ୍ରୟୋଜନ? ଆସ ଆସ ଆମ ପୁତ୍ରର ଚିତାଗ୍ନିରେ ତୁମେ ଆଉ ମୁଁ ଉଭୟ ନିଜକୁ ଆହୁତି ଦେବା। ରାଣୀ, ପୁତ୍ରକୁ ଧର, ମୁଁ ଯାଇ ଚିତା ପ୍ରସ୍ତୁତ କରୁଛି। କ୍ଷାନ୍ତ ହୁଅ ଅଯୋଧ୍ୟାପତି ହରିଶ୍ଚନ୍ଦ୍ର, କ୍ଷାନ୍ତ ହୁଅ ମହାରାଣୀ ସଭ୍ୟା। କିଏ? ମହର୍ଷି ବିଶ୍ୱାମିତ୍ର? ହଁ, ତଳ ହସ୍ତରେ ତୁମଠାରୁ ଦାନ ନେଇଥିବା ବିଶ୍ୱାମିତ୍ର। ପରିହାସ କରିବା ପାଇଁ ଆଉ କାହିଁକି ଆସିଛନ୍ତି ମହର୍ଷି? ଆଉ ଆମଠାରୁ କି ଦାନ ନେଇ ତୃପ୍ତ ହେବେ କୁହନ୍ତୁ? ଆମ ଦୁହିଁଙ୍କର ଜୀବନ ଦାନ ନେବେ? ନା, ଜୀବନ ନେବା ପାଇଁ ଆସିନାହିଁ ରାଜା, ଦେବାକୁ ଆସିଛି। ମହର୍ଷି, ପରିହାସ ଆଉ କରନ୍ତୁ ନାହିଁ ମହର୍ଷି। ରାଜା ହରିଶ୍ଚନ୍ଦ୍ର, ଜୀବନରେ ଯିଏ ଅମାବାସ୍ୟର ଅନ୍ଧକାର ଭୋଗ କରେ ସେ କଣ ପୂର୍ଣ୍ଣିମା ଦନର ଶୀତଳ ସ୍ପର୍ଶ ଉପଭୋଗ କରିବ ନାହିଁ? ମହର୍ଷି, ମହର୍ଷି, ସୂର୍ଯ୍ୟ ବଂଶର କୀର୍ତ୍ତିମାନ ସୂର୍ଯ୍ୟ ରାଜା ହରିଶ୍ଚନ୍ଦ୍ର, ଧନ୍ୟ ତୁମର ଜୀବନ, ଧନ୍ୟ ତୁମ ଦାନର ମହିମା। ମାନବ ଦେହ ବହି ଏଭଳି ମହତ୍ ଦାନ ଦେଇ ଯେଉଁ ତ୍ୟାଗର ପରାକାଷ୍ଠା ତୁମେ ଦେଖାଇଛ, ତୁମେ ଚିର ପୂଜ୍ୟ ହୋଇ ରହିବ। ତୁମର ପରୀକ୍ଷା ଶେଷ ହେଇଛି ରାଜା। ଏ ପରୀକ୍ଷା? ତୁମେ ଆଜି ଜଗତରେ ଅକ୍ଷୟ କୀର୍ତ୍ତିସ୍ତମ୍ଭ ସ୍ଥାପନ କରିଛ। ଧରାଧାମରେ ତୁମେ ଧର୍ମ ରକ୍ଷା କରି ଆଜିଠାରୁ ଧର୍ମବୀର ଦାନବୀର ହରିଶ୍ଚନ୍ଦ୍ର ନାମରେ ଖ୍ୟାତ ହୋଇଛ। ଏହି ନିୟମରେ ସିରିଚି ଦେଲେ ସେ ପୁନର୍ଜନ୍ମ ଲାଭ କରିବ। ମା ବୋଲି ଡାକ। ମା, ତମେ କାନ୍ଦୁଛ କାହିଁକି ମା? ଇଏ କୋଉ ସ୍ଥାନ? ଧନରେ ଇତର ପିତା ଭାଗ୍ୟର ବିଡ଼ମ୍ବନାରେ
ସେ ଆଜି ଏ କାଶୀଘାଟ ଶ୍ମଶାନର ରକ୍ଷକ। ପିତା ରୋହିତ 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 ଧନ୍ୟ ରାଜା, ଧନ୍ୟ ରାଣୀ, ଧନ୍ୟ ତୁମ ଦାନର ମହିମା। ରୋହିତ, এই ଋଷିଙ୍କର ଆଶୀର୍ବାଦରୁ ତୁ ଆଜି ପୁନର୍ଜନ୍ମ ଲାଭ କର। ଚିରଞ୍ଜୀବୀ ହୋଇ ଅକ୍ଷୟ କୀର୍ତ୍ତି ସ୍ଥାପନ କର। ରାଜା ହରିଶ୍ଚନ୍ଦ୍ର, ଆଦେଶ କରନ୍ତୁ ମହର୍ଷି। ଆଜି ଆନନ୍ଦର ଏହି ମିଳନ ମୁହୂର୍ତ୍ତରେ ଯଦି ମୋ ତପର କିଛି ପ୍ରଭାବ ଥାଏ, ଏ ଅଖଣ୍ଡ ମଣ୍ଡଳରେ ଯଦି ଧର୍ମର ପ୍ରଭାବ ଥାଏ, ତେବେ ମୁଁ ଏଇଠାରେ ଘୋଷଣା କରୁଛି, ଅନ୍ତିମ କାଳରେ ତୁମେ ଦୁଇ ରାଜା ରାଣୀ ସଶରୀରେ ସ୍ୱର୍ଗ ଗମନ କରିବ। ଯାଅ, ସମସ୍ତେ ପବିତ୍ର ଗଙ୍ଗା ନଦୀରେ ସ୍ନାନ କରି ଆସ। ଆଜି ତୁମର ସିଂହାସନରେ ତୁମର ଅଭିଷେକ ଉତ୍ସବ ଆଉ ଥରେ କରାଯିବ। ପ୍ରଣାମ ମହର୍ଷି, ପ୍ରଣାମ। ତୁ ମତେ ପ୍ରଣାମ କରି ଅପରାଧୀ କର ନାହିଁ ରେ ହରିଆ। ମୁଁ ତତେ ଚିହ୍ନି ପାରିନଥିଲି। ଆଜି ମୁଁ ବହୁତ ଖୁସି। ମୋ ଆନନ୍ଦର ସୀମା ନାହିଁ ରେ ହରିଆ, ମୋ ଆନନ୍ଦର ସୀମା ନାହିଁ। କାହାନ୍ତି କାହାନ୍ତି ଅଯୋଧ୍ୟାର ମହାରାଣୀ ସଭ୍ୟା? ମୁଁ ଟିକେ ତାଙ୍କୁ ଆଖି ପୁରେଇ ଦେଖିଲି। ମହାରାଣୀ ସଭ୍ୟା, ଦ୍ୱିଜବର, ମୋର ମୁନିବ, ମୋର ପ୍ରଣାମ ଗ୍ରହଣ କରନ୍ତୁ ଦ୍ୱିଜବର। ଉଠନ୍ତୁ ଉଠନ୍ତୁ ମହାରାଣୀ। ରାଜା ହରିଶ୍ଚନ୍ଦ୍ର, ମହାରାଣୀ ସଭ୍ୟା, କିଏ ଏଇ ଚଣ୍ଡାଳ, କିଏ ଏଇ ବ୍ରାହ୍ମଣ? ତୁମେ ସେମାନଙ୍କୁ ଚିହ୍ନି ପାରିଲ ନାହିଁ। ଜାଣ ସେମାନେ କିଏ? କିଏ କିଏ ମହର୍ଷି? ବଂଶୀ? ଏ ଅବନି ପତି ତୋର ପିଡ଼ିବାକୁ ମନ, ଶଶାଗରା ଧରା ନିଜ କରେ ନିଦାନ, ଦାନି ପଣରେ ତ ହର। ଏ ଚଣ୍ଡାଳ ବେଶରେ ଧର୍ମ ଦେବତା ଆଉ ବ୍ରାହ୍ମଣ ବେଶରେ ସୂର୍ଯ୍ୟ ଦେବତା ଆମକୁ ପରୀକ୍ଷା କରିବା ପାଇଁ ଆସିଥିଲେ। ଆହା, କି ଭାଗ୍ୟ ଆମର। ହେ ଦେବଗଣ, ଆମର ପ୍ରଣାମ ଗ୍ରହଣ କରନ୍ତୁ। ଜୟ ଅଯୋଧ୍ୟାପତି ମହାରାଜା ହରିଶ୍ଚନ୍ଦ୍ରଙ୍କର ଜୟ। ଜୟ ଧର୍ମ ଧ୍ୱଜଧାରୀ ମହାଦାନୀ ରାଜା ହରିଶ୍ଚନ୍ଦ୍ରଙ୍କର ଜୟ।